ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ ସ୍ଥାନିକ ବୁଝାମଣା ବସ୍ତୁର ବାହ୍ୟ ବୈଶିଷ୍ଟ ଆଧାରିତ ବିଷୟଗୁଡ଼ିକରେ ଆମେ ଭିତର ବାହାର ଉପର ତଳ ଇତ୍ୟାଦି ଶବ୍ଦର ବ୍ୟବହାର କରିଥାଉ ଏହିଭଳି ଆହୁରି ଅନେକ ଶବ୍ଦ ବିଷୟରେ ମଧ୍ୟ ପିଲାମାନେ ଧାରଣା ପାଇବା ଉଚିତ ଏହିପରି ଏକ ଧାରଣା ହେଉଛି ନିକଟ ଓ ଦୂର ଯଦି ପିଲାମାନଙ୍କର ଦୂର ଓ ନିକଟର ଧାରଣାର ଭିତ୍ତିଭୂମି ଦୃଢ଼ ହୋଇଥାଏ ତେବେ ଯେତେବେଳେ ଆମେ ସେମାନଙ୍କୁ ମାପର ଧାରଣା ଦେବା ସେମାନେ ଏହାକୁ ସହଜରେ ବୁଝିପାରିବେ ଆମେ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି କିପରି ଦୂର ଓ ନିକଟ ଦେଖାଇପାରିବା ଏହି ପ୍ରସଙ୍ଗରେ ଆମେ ନାଲି ଘନକୁ ବ୍ୟବହାର କରୁଛୁ ଆମେ ନାଲି ଘନ ସହ ଅନ୍ୟ କିଛି ପାଖରେ ଥିବା ଜିନିଷକୁ ମଧ୍ୟ ବ୍ୟବହାର କରିବା ଓ କିଛି ଦୂରରେ ଥିବା ଜିନିଷକୁ ବ୍ୟବହାର କରିପାରିବା ଏହା କ'ଣ ଅଟେ ଏହା ଏକ ବେଷ୍ଟ ନାଲି ଘନ ଅଟେ ଏହା ଏକ ନୀଳ ଘନ ଏବଂ ଏହା ହଳଦିଆ ଷ୍ଟ୍ରିପ୍ ଅଟେ ଏବେ ନାଲି ଘନ ପାଖରେ କ'ଣ ଅଛି ନୀଳ ଘନ ଠିକ ଏହା ନାଲି ଘନ ଅଛି ହଳଦିଆ ରଙ୍ଗର ଷ୍ଟ୍ରିପ୍ ନାଲିଘନ ନିକଟରେ ଅଛି କି ନା ଏହା ବହୁତ ଦୂରରେ ଯଦି ଆମେ ଏହାକୁ ତୁଳନା କରିବା ଏହା ବେଷ୍ଟେନ୍ ନାଲି ଘନଠାରୁ ବହୁତ ଦୂରରେ ଅଛି ଆସ ଆଉ ଏକ ବସ୍ତୁ ନେବା ଏଠାରେ ଆମେ କେଉଁ ରଙ୍ଗ ଦେଖୁଛେ ଏହା ସବୁଜ ଅଟେ ଆସ ଏଠାରେ ସବୁଜ ରିଙ୍ଗ ରଖିବା ମୁଁ ଏଠାରେ ହଳଦିଆ ରିଙ୍ଗ ରଖୁଛି କେଉଁ ରିଙ୍ଗ ରଖିଲେ ସବୁଜ ରିଙ୍ଗ୍ ଅଛି ହଳଦିଆ ରିଙ୍ଗ ନାଲି ଘନ ଠାରୁ ବହୁତ ଦୂରରେ ଅଛି ହଳଦିଆ ରିଙ୍ଗା ମୁଁ କାହିଁକି ନାଲିଘନ ଠାରୁ ଦୂରରେ ଅଛି ମୋତେ ନାଲିଘନ ପାଖକୁ ନିଅ ଟୁଙ୍ଗ୍ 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 ଏହାକୁ ନାଲିଘନ ନିକଟକୁ ଆଣିବ ଏହିପରି ଭାବେ ପିଲାମାନଙ୍କ ସହିତ ଖେଳିବା ବର୍ତ୍ତମାନ ରିଙ୍ଗ୍ ଦୁଇଟି କେଉଁଠାରେ ଅଛି ଉଭୟ ରିଙ୍ଗ୍ ବେସ୍ ଟେନ୍ ନାଲିଘନ ନିକଟରେ ଅଛି ଏହିପରି ଆମେ ଏହି ସାମଗ୍ରୀ କିମ୍ବା ଅନ୍ୟାନ୍ୟ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ପିଲାମାନଙ୍କ ପାଇଁ ଶିକ୍ଷଣ କାର୍ଯ୍ୟର ଯୋଜନା କରିପାରିବା ସେହିଭଳି ଆମେ ପିଲାମାନଙ୍କୁ ଶ୍ରେଣୀ କାର୍ଯ୍ୟରେ ନିୟୋଜିତ କରିପାରିବା ମୁଁ ଦୁଇ ଜଣ ଶିକ୍ଷାର୍ଥୀଙ୍କୁ ଡାକିବି ରମେଶ ଏଠାରେ ଠିଆ ହୁଅ ଗୌରୀ ତୁମେ ବହୁତ ଦୂରରେ ଠିଆ ହେବ ପାଖକୁ ଆସ ଏହି କାର୍ଯ୍ୟଗୁଡ଼ିକ ଶ୍ରେଣୀଗୃହରେ କରାଯାଇପାରିବ ତୁମେ ତୁମ ବିଦ୍ୟାଳୟ ବାହାରେ ବହୁତ ବଢ଼ିଥିବା ଗଛ ଦେଖିଥିବ ତୁମ ଶ୍ରେଣୀଗୃହ ବାହାରେ ଗୋଲାପ ଗଛ ଅଛି ନଡ଼ିଆ ଗଛ ଦୂରରେ ଅଛି ତେବେ ତୁମ ଶ୍ରେଣୀଗୃହ ପାଖରେ କେଉଁ ଗଛଟି ଅଛି ପିଲାମାନେ ଗୋଲାପ ଗଛ ବୋଲି ଉତ୍ତର ଦେବେ କେଉଁଟି ଶ୍ରେଣୀଗୃହଠାରୁ ଦୂରରେ ଅଛି ନଡ଼ିଆ ଗଛ ବହୁତ ଦୂରରେ ଅଛି ଏହିପରି ଆମେ ପିଲାମାନଙ୍କୁ ଧାରଣାର ଦୃଢ଼ୀକରଣ କରିପାରିବା କିମ୍ବା ଏହାକୁ ସ୍କାର୍ ଖାତାରେ ଚିତ୍ର ଅଙ୍କନ କରି ମଧ୍ୟ ଶିକ୍ଷା ଦିଆଯାଇପାରେ ଆସ ଦେଖିବା ଛୋଟ ପିଲାମାନେ ଚିତ୍ର ଆଙ୍କିବାକୁ ପସନ୍ଦ କରନ୍ତି ପିଲାମାନେ ଚିତ୍ରାଙ୍କନରେ ଭଲ ନ ହୋଇପାରନ୍ତି ଆମେ ସେମାନଙ୍କୁ ସମାଲୋଚନା କରିବା ନାହିଁ କି ବାଧ୍ୟ କରିବା ନାହିଁ ଆସ ଶ୍ରେଣୀଗୃହରେ ଏକ ବାକ୍ସ ରଖିବା ସେହି ବାକ୍ସରେ ଖବରକାଗଜର ଟୁକୁଡ଼ା ରଖିବା ସେହି ଟୁକୁଡ଼ାଗୁଡ଼ିକୁ ପିଲାଙ୍କୁ ନିଜ ଖାତାରେ ଲଗାଇବା ପାଇଁ କହିବା ଯିଏ ଚିତ୍ର ଆଙ୍କିବାକୁ ପସନ୍ଦ କରେ ନାହିଁ ସେମାନେ ଏହି କାର୍ଯ୍ୟଟିକୁ ଗୁରୁଦାୟିତ୍ୱ ବୋଲି କହିବେ ନାହିଁ ଶିକ୍ଷକଙ୍କ ଗାଳିଗୁଲଜକୁ ସେମାନେ ଯଦିଓ ଭୟ କରନ୍ତି ନାହିଁ କିନ୍ତୁ ସେମାନେ ଖୁସିରେ ଓ ସ୍ଵେଚ୍ଛାକୃତ ଭାବେ ଶିଖିଲେ ଧାରଣାକୁ ଠିକ୍ରେ ବୁଝିପାରିବେ ସେମାନଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ ଆମେ ଚିତ୍ର ମାଧ୍ୟମରେ ଦୂର ଓ ନିକଟର ଧାରଣା ଦେବା ଆବଶ୍ୟକ ଅଟେ ଆମେ କ'ଣ ଅଙ୍କନ କରିବା ଏକ ଘରର ଚିତ୍ର ଆଙ୍କିବା କି ତୁମେ ସମସ୍ତେ ଘରର ଚିତ୍ର କିପରି ଅଙ୍କନ କରାଯାଏ ତାହା ଜାଣିଛ ବର୍ତ୍ତମାନ ଏକ ଘରର ଚିତ୍ର ଅଙ୍କନ କର ଘରର ଝରକା ଓ କବାଟ ଅଙ୍କନ କର ଆମେ ଏକ ଘର ଆଙ୍କିବୁ ଘର ପାଖରେ କ'ଣ ଅଛି আমি এক ফুল গছ আ কহ ঘর বহু দূরের কণ সবু ঘর ঠার বহ দূরের নিয়া গছ পর্বত এবং পাড় দেখ আহ সূর্য দেখিপার কি সূর্য কখন ঘরঠার পাখে অহু দূরের অ সূর্যর চিত্র আঙ্কি পিলা মানে সুন্দর চিত্র আঁকি সে চিত্র আঙ্কি সুযোগ দেবা। କିନ୍ତୁ ବିଷୟବସ୍ତୁ ବାହାରର ଚିତ୍ର ଆଙ୍କିବା ପାଇଁ କହିବା ନାହିଁ ବିଷୟଟି କ'ଣ ସେମାନେ ଜାଣିବା ଉଚିତ ଆମେ ନିକଟ ଓ ଦୂର ବିଷୟଟିକୁ ଚିତ୍ର ମାଧ୍ୟମରେ ଉପସ୍ଥାପନ କରିଛୁ ସେମାନେ ବିଷୟ ବା ପ୍ରସଙ୍ଗ ବାହାର କୌଣସି ଚିତ୍ର ଆଙ୍କିବା ଉଚିତ ନୁହେଁ ଶିକ୍ଷକମାନେ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଧୈର୍ଯ୍ୟର ସହିତ ମାର୍ଗଦର୍ଶନ କରିବା ଉଚିତ ଓ ପରେ ସେମାନେ ଯାହା ବୁଝିଛନ୍ତି ତାହା ବୁଝାଇବାକୁ କହିବା ଉଚିତ ପିଲାମାନେ ବୁଝାଇବା ବେଳେ ଉତ୍ସାହିତ ହୋଇ କାର୍ଯ୍ୟଟି ନେଲେ ଶିକ୍ଷକଙ୍କୁ ଆକଳନ କରିବା ପାଇଁ ସହଜ ହୋଇଥାଏ ସେମାନେ ଧାରଣାକୁ ଠିକରେ ବୁଝିଛନ୍ତି କି ଏହା କ'ଣ ଅଟେ ଏହା ଏକ ଘର ଇଏ କ'ଣ ଏହା ଏକ ଉଦ୍ଭିଦ ଅଟେ ଉଦ୍ଭିଦଟି କେଉଁଠାରେ ଅଛି ଉଦ୍ଭିଦଟି ଘର ପାଖରେ ଅଛି ଏହା କ'ଣ ଅଟେ ଏହା ହେଉଛି ସୂର୍ଯ୍ୟ ସୂର୍ଯ୍ୟ ସେଠାରେ ଅଛନ୍ତି ବହୁତ ଭଲ ସେମାନଙ୍କ ପାଖରେ ଏହାର ସ୍ପଷ୍ଟ ଧାରଣା ରହିଛି ସୂର୍ଯ୍ୟ ଦୂରରେ ନା ନିକଟରେ ଅଛନ୍ତି ସେମାନେ ଯେଉଁ ଭାଷାରେ ବୁଝୁଛନ୍ତି ଆମେ ସେମାନଙ୍କୁ ସେହି ଭାଷାରେ ସ୍ପଷ୍ଟ ଭାବେ ବୁଝାଇବା ସେହିଭଳି ଦୈନନ୍ଦିନ ଜୀବନରେ ଆମେ ନିକଟ ଓ ଦୂରକୁ କେଉଁଠାରେ ବ୍ୟବହାର କରୁ ପିଲାମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ ସେମାନଙ୍କୁ ଦିଲ୍ଲୀ ଏଠାରୁ ଦୂରରେ ନା ପାଖରେ ଅଛି ବୋଲି ପଚାରନ୍ତୁ କିମ୍ବା ଅନ୍ୟ କୌଣସି ଶିକ୍ଷଣ ସାମଗ୍ରୀ ଦେଇ ଏହା କେଉଁଠାରେ ଅଛି ବୋଲି ପଚାରିପାରିବା ଶ୍ରେଣୀଗୃହରେ ଟେବୁଲ୍ ଉପରେ ଚକ୍ ଖଣ୍ଡଗୁଡ଼ିକର ଏକ ବାକ୍ସ ଅଛି ଏହି ଚକ୍ ଖଣ୍ଡଗୁଡ଼ିକ ପାଖାପାଖି ଥିବାରୁ ମୁଁ ଏଗୁଡ଼ିକୁ ନେବା ପାଇଁ ସକ୍ଷମ ହେଉଛି ଡଷ୍ଟରଟିକୁ ଦୂରରେ ରଖିଲେ ଆମେ ପିଲାଙ୍କୁ ଏହା ମୋ ପାଖକୁ ଆଣିପାରିବ କି ବୋଲି ପଚାରିବା ଯେତେବେଳେ ଡଷ୍ଟର ଆଣିବା ପାଇଁ ଯିବେ ସେତେବେଳେ ଦୂର ଶବ୍ଦଟି ତାଙ୍କ ମନରେ ରହିଯିବ ସେ ଦୂର ଏବଂ ନିକଟ ବିଷୟରେ ସ୍ପଷ୍ଟ ଭାବେ ଜାଣିବେ ଦୈନନ୍ଦିନ ଜୀବନର ଉଦାହରଣ ଦେଇ ପିଲାଙ୍କୁ ଧାରଣା ବୁଝାଇଲେ ତାହା ସେମାନେ ବୁଝିବାରେ ସହଜ ହୋଇଥାଏ ଶିକ୍ଷଣ ସାମଗ୍ରୀର ବ୍ୟବହାର କରି ବଡ଼ ଓ ଛୋଟର ଧାରଣାର ଶିକ୍ଷାଦାନ ଆସନ୍ତୁ ବଡ଼ ଓ ଛୋଟର ଧାରଣାକୁ ଶିଖିବା ମାପ ଶିଖିବା ପାଇଁ ପ୍ରଥମେ ନିକଟ ଓ ଦୂର ଧାରଣାକୁ ମୂଳଦ ହିସାବରେ ବିବେଚନା କରିଥିଲୁ ସେହିପରି ବଡ଼ ଓ ଛୋଟର ଧାରଣା ମଧ୍ୟ ମାପ ଶିଖିବା ପାଇଁ ନିହାତି ଆବଶ୍ୟକ ଆମେ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ଏହି ବିଷୟଟି ବୁଝାଇପାରିବା ଏହି ନାଲି ଷ୍ଟ୍ରିପ୍ଟଟି କିପରି ଦେଖାଯାଉଛି ଏହା ନାଲି ରଙ୍ଗର ଅଟେ ଏହା ଛୋଟ ନା ବଡ଼ ଅଟେ ଏହା କେଉଁ ଷ୍ଟ୍ରିପ୍ ଅଟେ ଏହା ଧଳା ରଙ୍ଗର ଷ୍ଟ୍ରିପ୍ ଅଟେ ଏହା ଛୋଟ କି ବଡ଼ ଅଟେ ନାଲି ତୁଳନାରେ ଧଳା ଷ୍ଟ୍ରିପ୍ ଛୋଟ ଅଟେ ଆମେ ଦୁଇଟି ଷ୍ଟ୍ରିପ୍କୁ ଭୁଲମ୍ବ ଆକାରରେ ରଖିବା তেবে নালি স্ট্রিপটি লম্বা ও ধলা স্ট্রিপটি ছোট বলে জম্বা বড় স্ট্রিপ ও ছোট অটে বর্তমান আউ হচ্ছে এলদিয়া স্কয়ার কাউন্টার লম্বা কি সে বহু ছোট অটে ସେ ଧଳା ରଙ୍ଗ ଠାରୁ ଛୋଟ ଅଟେ ଏହା କେତେ ପରିମାଣରେ ଛୋଟ ତାହା ଆମେ ଶିକ୍ଷା ଦେଇପାରିବା ଅନ୍ୟ ଏକ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ଧାରଣାକୁ ଆସ ଶିଖିବା ଏହା ଏକ ନାଲି କଠିନ ଘନ ବ୍ଲକ୍ ଓ ଏହା ନୀଳ ଘନ ଅଟେ ଏହି ଦୁଇଟି ମଧ୍ୟରୁ କେଉଁଟି ଲମ୍ବା ନାଲି ବ୍ଲକ୍ଟି ଲମ୍ବା ଓ ନୀଳଟି ଛୋଟ ଅଟେ ଯଦି ଆମେ ଏକ ହଳଦିଆ ସ୍କୋୟାର କାଉଣ୍ଟର ନେବା ତେବେ କେଉଁଟି ବଡ଼ ବା ଲମ୍ବା ଓ କେଉଁଠି ଛୋଟ ଅଟେ ନାଲି ବ୍ଲକ୍ଟି ବଡ଼ ବା ଲମ୍ବା ଅଟେ ଏବଂ ହଳଦିଆଟି ଛୋଟ ଅଟେ ସେହିଭଳି ବଡ଼ ଓ ସାନର ଧାରଣା ମଧ୍ୟ ଶିକ୍ଷା ଦିଆଯାଇପାରେ ହଳଦିଆ ଓ ନୀଳ ମଧ୍ୟରୁ ଏହା ବଡ଼ ଓ ଏହା ସାନ ଅଟେ ନୀଳ ହଳଦିଆ ତୁଳନାରେ ବଡ଼ ଅଟେ ଏମାନଙ୍କ ମଧ୍ୟରୁ ସବୁଠୁ ବଡ଼ କେଉଁଠି ଓ ସବୁଠୁ ସାନ କେଉଁଠି ଏହିପରି ଲମ୍ବା ଓ ଛୋଟର ଧାରଣାକୁ ଶିଖାଯାଇପାରିବ ଲମ୍ବା ଏକ ଛୋଟ ବିଷୟରେ ପିଲାମାନେ ପ୍ରାୟତଃ ଆଲୋଚନା କରିଥାନ୍ତି ଅଧିକ ଦିନ ଛୁଟି ପରେ ପିଲାମାନେ ଯେତେବେଳେ ଶ୍ରେଣୀଗୃହକୁ ଆସିଥାନ୍ତି ସେମାନଙ୍କର ଅଭିବୃଦ୍ଧି ଦେଖିହୁଏ ଶିକ୍ଷକ ଯେତେବେଳେ ତୁମେ ଲମ୍ବା ଡେଙ୍ଗା ହୋଇଛ ବୋଲି କୁହନ୍ତି ସେତେବେଳେ ପିଲାମାନେ କୁହନ୍ତି ମୁଁ ତାଠାରୁ ଡେଙ୍ଗା ଲମ୍ବା ହୋଇଯାଇଛି ଆଗରୁ ସେ ମୋ ଠାରୁ ଲମ୍ବା ଥିଲା ସେମାନେ ଏପରି କୁହନ୍ତି କି ସେହିପରି ଶିକ୍ଷଣ କାର୍ଯ୍ୟ ଶ୍ରେଣୀଗୃହ ମଧ୍ୟରେ ମଧ୍ୟ କରାଯାଇପାରେ କାହାର ପେନ୍ସିଲ୍ ଲମ୍ବା ଅଟେ ଏପରି ପଚାରିବା ପରିବର୍ତ୍ତେ ଆମେ ସମସ୍ତ ପିଲାଙ୍କୁ ନିଜ ନିଜର ପେନସିଲ୍ ବାହାର କରିବାକୁ କହିବା ଓ ନିଜ ନିଜ ପେନ୍ସିଲ ମଧ୍ୟରେ ତୁଳନା କରିବାକୁ କହିବା କାହାର ପେନସିଲ୍ ସବୁଠୁ ଲମ୍ବା ଓ କାହାର ସବୁଠୁ ଛୋଟ ବୋଲି ପଚାରିବା ବହୁତ ଲେଖିବା ପରେ ତୁମର ପେନ୍ସିଲ୍ ଯିବ ଏହିପରି ଭାବେ ଲମ୍ବା ଓ ଛୋଟର ଆଲୋଚନା କରାଯାଇପାରିବ ସେମାନଙ୍କୁ ଚିତ୍ର ମାଧ୍ୟମରେ ଏହି କାର୍ଯ୍ୟଗୁଡ଼ିକୁ କରିବା ପାଇଁ କୁହାଯାଇପାରେ ଆମେ ଏହା କରିବା କି ଆସ ଆମେ ଏକ ଚିତ୍ର ଅଙ୍କନ କରିବା ତାପରେ ଅନ୍ୟ ଏକ ଛୋଟ ଚିତ୍ର ଆଙ୍କିବା ତାପରେ ପିଲାମାନଙ୍କୁ କହିବା ଯେଉଁ ଚିତ୍ରଟି ଲମ୍ବା ଅଛି ସେଥିରେ ରଙ୍ଗ ଦିଅ ଛୋଟ ଚିତ୍ରରେ ରଙ୍ଗ ପୂରଣ କର ନାହିଁ ପିଲାମାନେ ରଙ୍ଗ ବିଷୟରେ ଅବଗତ ଅଟନ୍ତି ତେଣୁ ସେମାନଙ୍କୁ ନିଜ ପସନ୍ଦର ରଙ୍ଗରେ ଚିତ୍ରଙ୍କୁ ରଙ୍ଗ କରିବାକୁ କହିବା ବର୍ତ୍ତମାନ ସେମାନେ ରଙ୍ଗ ଦେଉଛନ୍ତି କି ଶିକ୍ଷକ ଶ୍ରେଣୀରେ ବୁଲି ବୁଲି ଦେଖିପାରିବେ ଯଦି କୌଣସି ପିଲା ଛୋଟ ଚିତ୍ରରେ ରଙ୍ଗ ଦେଉଛି ତାହେଲେ ଆମେ ବୁଝିବା ଯେ ପିଲାଟି ଲମ୍ବା ଓ ଛୋଟ ବିଷୟରେ ବୁଝିନାହିଁ ଶିକ୍ଷକ ପୁନର୍ବାର ସେମାନଙ୍କୁ ଶିକ୍ଷା ଦେବେ ଦେଖ ଏହା ହେଉଛି ଲମ୍ବା ତେଣୁ ଆମେ ଲମ୍ବାକୁ ରଙ୍ଗ ଦେବା ଏହିସବୁ କାମ ଚାଲୁଥିବା ସମୟରେ ସମାନ୍ତରାଳ ଭାବେ ଆମେ ପିଲାମାନଙ୍କର ମୂଲ୍ୟାୟନ କରିପାରିବା ଏହା ପରିବର୍ତ୍ତେ ପିଲାମାନେ ନିଜ ପସନ୍ଦର ଚିତ୍ର ଯେପରିକି କୌଣସି ଲମ୍ବା ପଶୁ କିମ୍ବା ସାପର ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ କରିପାରିବେ ସବୁକିଛି ଲମ୍ବା ହେବା ଜରୁରୀ ନୁହେଁ ଏହା ଭୂମି ସହିତ ସମାନ୍ତରାଳ କିମ୍ବା ବହୁତ ଲମ୍ବା ହୋଇପାରେ ଏଠାରେ ଏକ ଲମ୍ବା ସାପ ଅଛି ଏଣ୍ଡୁଅ ଲମ୍ବା ନା ସାପ ସାପ ଲମ୍ବା ଏଣ୍ଡୁଅ କ୍ଷୁଦ୍ର ବା ଛୋଟ ଅଟେ ବର୍ତ୍ତମାନ ସେହିଭଳି କାହାର ଲମ୍ବା କେଶ ଅଛି ଏହିପରି ମଜାଳିଆ ଢଙ୍ଗରେ ଆମେ ଶିଖିପାରିବା